নমস্কার, হরে কৃষ্ণা, হরি বল। বর্তমান টাইম কেতটা হয়েছি দেখতে ବର୍ତ୍ତମାନ ଟାଇମ୍ 4:40 ଆଉ ମୋ ଝିଅ କୋଉ ଭଳିଆ ଖେଳୁଛି ଦେଖ। ଟକିଆ କହୁଛି ସିଏ କହୁଛି ଧନ୍ଦୁରୀ ମାଟା ଗାଈ ମୋର, ଧନ୍ଦୁରୀ ମାଟା ଗାଈ ମୋର, ଧନ୍ଦୁରୀ ମାଟା ଗାଈ ମୋର। ତିନିଟାରୁ ଉଠିଲେଣି, ତିନିଟାରୁ ଉଠି ଖେଳ ହଉଛି, ଖେଳ ହଉଛି, ଖେଳ ହଉଛି। ତିନିଟାରୁ ଉଠିକି ଆଉ ଖେଳୁଛୁ ଆଉ କ'ଣ କଲୁ। ତିନିଟାରୁ ଆସିକି କେତେଟା 4ଟା, 4:30, 5ଟା ବାଜିବ ଆସିକି। ଛୁଆ ଜନ୍ମ କରିବା କେତେ କଷ୍ଟ ସେଠି ତ ମା ହିଁ ଜାଣିଛି। ରାତି ରାତି ବିତି ହେଉଛି।